पकाइबा काठजोड़ी को डेइले जणे युवक काठजोड़ी ब्रिज उपरे स्कूटी रखी नदी को डे पड़िले जणे युवक ए पर्यंत परिचय अस्पष्ट रहिछि नदी को डेइबार कारण मध्य जणा पड़िनि जहां वर्तमान बड़ खबर काठजोड़ी को डेइले जणे युवक काठजोड़ी ब्रिज उपरे स्कूटी रखी नदी को डेइछंती युवक तबे युवकर परिचय वर्तमान सुधा जणा पड़ी नाही जहां वर्तमान बड़ खबर आसी पहुंचुछि काठजोड़ी को डेइछंती जणे युवक काठजोड़ी ब्रिज उपरे स्कूटी रखी नदी को डेइ पड़िछंती युवक एपर्यंत तांकर परिचय अस्पष्ट रहिछि नदी को डेइबार कारण मध्य जणा पड़ी नाही सुकांत कुमार साहू ଆପଣଙ୍କ ଇଏ କ'ଣ ହେବେ? ଇଏ ମୋର ମାମପୁଅ ଭାଇ କ'ଣ ପାଇଁ ଆଜି ଆସିଥିଲେ କଟକ? ଆଉ ସିଏ ଆଜି ଆସିଥିଲେ, କାଲି ସେ ରାତିରେ ସନ୍ଧ୍ୟାବେଳେ ପିଆପି କରିଥିଲେ ଟିକେ ଆଗରେ ମୁଁ ଟିକେ ଆସୁଛି ବୋଲିକି ଆସିଛି ଆଉ ବୋଲିକି ଆସିଛି ତାପରେ ରାତିରେ 9:00 ସାଢେ 9:00 ବେଳକୁ ଆମେ ଯେତେବେଳେ ଫୋନ୍ କଲୁ ତା ଫୋନ୍ଟା ରିଙ୍ଗ ହେଉଛି ଆଉ କେହି ଉଠାଉନାହାନ୍ତି ଆଉ କ'ଣ କହିଥିଲେ କିଛି ନାହିଁ ସେ ରିଙ୍ଗ ହେଉଛି ରିଙ୍ଗ ହେଉଛି ଆଉ କେହି ଉଠିଲେନି ଆଉ ତାପରେ ରାତିରେ କି ନା ହିଁ ଖାରଳ ଆଇସି ପୋଲିସ ଷ୍ଟେସନ ଯାଇକି ଆମକୁ କହିଲେ ଯେ ତମ ଗାଡ଼ିଟା ସେଇଠି ନା କାଠଯୋଡ଼ି ଯିବାର ଅଛି ସେଇଠୁ ତାପରେ ଆମେ ସକାଳୁ ଶୁଣିକି ଆସିଲୁ ସକାଳୁ ଯାଇ 6:00 ଯାଇ ପାଟିତୁଣ୍ଡ ହୋଇଥିଲା ଏଇ ଘରେ ନା ଘରେ କିଛି ପାଟିତୁଣ୍ଡ 5-7 ଦିନ ହେଲା ସେ କେମିତି କାମକୁ ଯାଉନଥିଲା ଆଉ ଏଇଠି ପିଆପି ଟିକେ କରୁଥିଲା ସବୁ ଏଇଆ ଆଉ କି ଝଗଡ଼ା ଫଗଡ଼ା ହେଇଥିଲା ଏଇ ଘରେ ନା ଘରେ ଟୋଟାଲ ଝଗଡ଼ା ନାହିଁ ଘରେ ସେ ବିଶେଷ ସମୟ ରହିନି ପିଆପି କରିଦେ ଆସି ଘରେ ଶୋଇପଡ଼େ ଏଠି ପିଉଥିଲା ଟିକେ ଆଉ ଏବେ 5-7 ଦିନ ହେଲା ଆଉ ପିଏ କିନ୍ତୁ 5-7 ଦିନ ଟିକେ ଅଧିକ ମାତ୍ରାରେ ଇଏ ହେଉଥିଲା ଆଉ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, କାଠଯୋଡ଼ି ନଦୀ ପାଖରେ ସ୍କୁଟି ରଖି ଜଣେ ଯୁବକ ଡେଇଁ ପଡ଼ିଛନ୍ତି, ତେବେ କେଉଁ କାରଣରୁ ନଦୀକୁ ଡେଇଁଲେ ସେ ନେଇ କିଛି ସୂଚନା ରହିଛି କି? ଆଉ ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ରହିଛି? ଦେଖନ୍ତୁ, ଭୁବନେଶ୍ୱର ଏବଂ କଟକ ରାସ୍ତାର ଯୋଉ ରହିଛି କାଠଯୋଡ଼ି ବ୍ରିଜରୁ ଜଣେ ଯୁବକ ସ୍କୁଟି ରଖି ଡେଇଁ ପଡ଼ିଛନ୍ତି। ଯଦିଓ ବର୍ତ୍ତମାନ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରାଥମିକ ସ୍ତରରୁ ଜଣାପଡ଼ିଛି ତାଙ୍କ ନାଁ ସ୍ୱପ୍ନ କୁମାର ବେହେରା। କିନ୍ତୁ ତାଙ୍କ ଯୋଉ ସ୍କୁଟି ରଖିଛନ୍ତି ଏକ ଖଇରିଆ ବା ମାଟିଆ ରଙ୍ଗର ସ୍କୁଟି, ତାର ସ୍କୁଟିର ନମ୍ବର ବି ହେଉଛି OR02PR7956। ଏଇ ସ୍କୁଟି ହେଉଛି ଯୋଉ ସ୍କୁଟିକୁ ସେ ରଖି ବ୍ରିଜ ଉପରେ ନଦୀକୁ ଡେଇଁ ପଡ଼ିଛନ୍ତି ଏବଂ ଡେଇଁ ଜଣା ପଡ଼ିବା ପରେ ପୋଲିସ ମଧ୍ୟ ସେ ସ୍କୁଟିରେ ଯୋଉ ଯାହାର ଯେହେତୁ ନମ୍ବର ଜଣାପଡ଼ିଯିବ ଆଡ୍ରେସ, ସେଇ ହିସାବରେ ତାଙ୍କୁ ଡାକିକି ଯାହା ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କୁ ଜଣାଇଛନ୍ତି। କିନ୍ତୁ ଯୁବକ ଜଣକ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏପର୍ଯ୍ୟନ୍ତ ବି ସୁଦ୍ଧା ଯୁବକ ଜଣକ କୋଉଠି ଅଛନ୍ତି ତାଙ୍କୁ ଖୋଜିବାରେ ସକ୍ଷମ ହୋଇନାହିଁ, କିନ୍ତୁ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ ଟିମ୍ ଏବଂ ପୋଲିସ ମଧ୍ୟ ସେଠି ଉକ୍ତ ସ୍ଥାନରେ ପହଞ୍ଚି ସାରିଛି। ବ୍ୟକ୍ତି ଜଣଙ୍କ କେଉଁ କାରଣରୁ ନଦୀକୁ ଡେଇଁଛନ୍ତି ତାହା ଏଯାବତ୍ ଜଣାପଡ଼ି ନାହିଁ, ଯେହେତୁ ତାଙ୍କୁ ବି ଉଦ୍ଧାର କରାଯାଇନାହିଁ। ପ୍ରାଥମିକତା ହେଉଛି ତାଙ୍କୁ ଉଦ୍ଧାର କରିବା, ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ସେ କୋଉଠି ଅଛନ୍ତି ତାକୁ ଚିହ୍ନଟ କରିବା। ସେ ବ୍ୟବସ୍ଥା ପରେ ତାଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସେ କେଉଁ କାରଣରୁ କାହିଁକି ନଦୀକୁ ଡେଇଁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ, ସ୍ୱପ୍ନ କୁମାର ବେହେରା ନାମକ ଯୁବକ ନଦୀକୁ ସ୍କୁଟି ରଖି ଡେଇଁ ପଡ଼ିଛନ୍ତି ଏବଂ ତାଙ୍କ ସ୍କୁଟି ନମ୍ବରଟି ହେଉଛି OR02PR7956। ନିଶ୍ଚିତ ଭାବରେ ଯୁବକ ଜଣଙ୍କ ଉଦ୍ଧାର କରାଯିବା ପରେ ଏବଂ ପରିବାର ଲୋକ ପହଞ୍ଚିବା ପରେ ତାଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହେବ ଏବଂ କ'ଣ ପାଇଁ କାରଣ ତାହା ମଧ୍ୟ ଜଣାପଡ଼ିବ। ବହୁତ ଧନ୍ୟବାଦ ଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।